तो रुको जरा, सबर करो। बोला धक्का बुक्की नहीं करने का, आराम से लेने का। हाँ। ଏମାନେ କେତେ ଦୂର ଠିକ୍ କରୁଛନ୍ତି ଏବଂ କେତେ ଦୂର ଭୁଲ କରୁଛନ୍ତି, ତାହା ମୋତେ କମେଣ୍ଟ ମାଧ୍ୟମରେ କହିବେ। ଏମାନଙ୍କୁ କିଭଳି ଶାସ୍ତି ଦେବା ଦରକାର, ସେଭଳି ମୁଁ ଭାବୁଛି କି ସନାତନ ଧର୍ମ ହୋଇକି ମଧ୍ୟ, ଏମାନେ ହିନ୍ଦୁ ହୋଇକି ମଧ୍ୟ ହିନ୍ଦୁ ଦେବୀ ଦେବତାମାନଙ୍କ ଅପମାନ କରୁଛନ୍ତି ଏବଂ ପ୍ରୟାସ କରୁଛନ୍ତି, ଯାହାକି ମଜାଳିଆ କରି ଦାଣ୍ଡର ଧୂଳି ଖେଳ ଭଳି ମାନେ ଏମାନେ ସୋସିଆଲ ମିଡ଼ିଆରେ ଯାହା ଭାଇରାଲ କରୁଛନ୍ତି, ଯାହା କିଛି ଭ୍ୟୁଜ୍ ପାଇଁ, କିଛି ଲାଇକ୍ ପାଇବା ପାଇଁ ଏମାନେ ଯେଉଁଭଳିଆ କାର୍ଯ୍ୟ କରୁଛନ୍ତି, ଏମାନେ କେତେ ଦୂର ଠିକ୍ କରୁଛନ୍ତି କେତେବେଳେ? ମୋ ମତରେ ତ କହିବାକୁ ଗଲେ ମୁସଲିମ ଅନ୍ୟ ଜାତି ଲୋକମାନେ ବି ଠିକ୍, କାରଣ ସେମାନେ ଅନ୍ୟ ଜାତି ହେଇକି ମଧ୍ୟ ଏମାନେ ତାଙ୍କର କେବେ ବି ମଧ୍ୟ ତାଙ୍କ ଦେବୀ ଦେବତାମାନଙ୍କ ଅପମାନ କରନ୍ତିନି। ଆମ ହିନ୍ଦୁ ଭାଇ ହେଇକି ମଧ୍ୟ ଏମାନେ ସନାତନ ଧର୍ମ ହେଇକି, ହିନ୍ଦୁ ଧର୍ମ ହେଇକି ମଧ୍ୟ ନିଜ ମାଆଙ୍କ ଏମିତି ଅପମାନ କରୁଛନ୍ତି, ଯାହାକି ଆପଣମାନେ ଦେଖିପାରୁଥିବେ ସୋସିଆଲ ମିଡ଼ିଆରେ। ମୁଁ ସନ୍ନି ଲିଓନ ହେଇକି ଫଟୋ ରଖୁଛନ୍ତି ଏବଂ ନିଶା ମହାରଣାଙ୍କ ମଧ୍ୟ ଫଟୋ ରଖୁଛନ୍ତି। ଏଇ ଭିଡ଼ିଓଟିକୁ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି କେମିତି ସନ୍ନି ଲିଓନ ହେଇକି ମଧ୍ୟ ଦଣ୍ଡନୃତ୍ୟ କରୁଛନ୍ତି। ଆପଣମାନଙ୍କୁ ଏଇ କମେଣ୍ଟରେ ଏମାନଙ୍କୁ କି ଶାସ୍ତି ଦେବା ଦରକାର, ଏମାନେ ସୁଧରି ଯିବା ଦରକାର କି ଆଗକୁ କ'ଣ ଯିବା ଦରକାର, ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଏବଂ ଭିଡ଼ିଓଟିକୁ ଭଲ ଲାଗିଥିଲେ ଆପଣମାନେ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆପଣମାନେ ଯଦି ନୂଆ ହେଇକି ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।